ଗୋଟେ ସୁନ୍ଦର ଜଙ୍ଗଲ ଥିଲା। ସେଠାରେ ଦୁଇଟି ଭଲ ସାଙ୍ଗ ଚଢ଼େଇ ରହୁଥିଲେ। ଜଣକର ନାମ ହେଲା ଲାଲି ଆଉ ଅନ୍ୟ ଜଣକର ନାମ ହେଲା ହଳଦୀ। ଲାଲି ଦେଖିବାକୁ ଲାଲ ରଙ୍ଗର, ମଜାକିଆ ଆଉ ଟିକେ ଚତୁର ଥିଲା ଆଉ ହଳଦୀ ଦେଖିବାକୁ ହଳଦିଆ, ଶାନ୍ତ ଆଉ ଖୁବ୍ ଭଲ ମନର ଥିଲା। ଦିନେ ଦୁହେଁ ଗଛରେ ବସି ଦାନା ଖାଇ ଖାଇ କଥା ହୁଅନ୍ତି। କିନ୍ତୁ ଗୋଟେ ଦିନ ଲାଲି କହିଲା, "ଆରେ ହଳଦୀ, ଆମେ ଏମିତି ଦିନକୁ ଦିନ ଦାନା ଖାଇ ଖାଇ ଜୀବନ କଟିବା ଠିକ୍ ନୁହେଁ। ଆମକୁ କିଛି ବଡ଼ କାମ କରିବାକୁ ପଡ଼ିବ।" ହଳଦୀ ଆଶ୍ଚର୍ଯ୍ୟ ହେଇ କହିଲା, "ଆରେ, କ'ଣ ବଡ଼ କାମ? କ'ଣ କରିବା? ଆମେ ତ ଚଢ଼େଇ, ଆମ ହାତରେ କ'ଣ ହେବ?" ଲାଲି ହସି ହସି କହିଲା, "ମୁଁ ଭାବିଛି ଆମେ ଗୋଟିଏ ବିରିୟାନୀ ଦୋକାନ ଖୋଲିବା।" ହଳଦୀ ହସି ହସି କହିଲା, "କ'ଣ କହିଲୁ? ଆମେ ବିରିୟାନୀ ଦୋକାନ ଖୋଲିବା? ହେଲେ କେମିତି? ଆମକୁ ତ ବିରିୟାନୀ ତିଆରି କରି ଆସୁନି।" ଲାଲି ହସି କହିଲା, "ଚେଷ୍ଟା କଲେ ସବୁ ସମ୍ଭବ। ମୁଁ ପରା ମୋ ମା ଠାରୁ ଶିଖିଛି। ତୁ ଯଦି ରାଜି ହବୁ, କାଲିଠାରୁ ଦୋକାନ ଆରମ୍ଭ କାମରେ ଲାଗି ପଡ଼ିବା। କ'ଣ କହୁଛୁ?" ହଳଦୀ, "ତୁ ଯଦି କହୁଛୁ ତାହେଲେ ଠିକ୍ ଅଛି।" ତା ପରଦିନଠୁ ଦୁହେଁ କାମରେ ଲାଗିଯାଆନ୍ତି। ଲାଲି ଜଙ୍ଗଲରୁ ଚାଉଳ ଆଉ ଗଛରୁ ମସଲା ସଂଗ୍ରହ କରିବାକୁ ଯାଏ ଆଉ ହଳଦୀ ଜଙ୍ଗଲରୁ କାଠ ଓ ଡାଳପତ୍ର ସଂଗ୍ରହ କରି ଏକ ବଡ଼ ଗଛ ତଳେ ଛୋଟ ଦୋକାନଟିଏ ତିଆରି କରେ। ଦୋକାନର ନାମ ରଖିଲେ ଲାଲି ହଳଦୀ ବିରିୟାନୀ ଘର। ପ୍ରଥମ ଦିନ କେହି ଆସିଲେ ନାହିଁ। ଦ୍ୱିତୀୟ ଦିନ ମଧ୍ୟ କେହି ନାହିଁ। ହଳଦୀ ଦୁଃଖିତ ହୋଇ କହିଲା, "ଲାଲି, ମନେ ହେଉଛି ଆମର ଦୋକାନ ଚାଲିବ ନାହିଁ।" ଲାଲି କହିଲା, "ଆରେ, ଧୈର୍ଯ୍ୟ ଧର। ନୂଆ କିଣି ଦୋକାନ ଖୋଲା ହେଇଛି, ଜଙ୍ଗଲରେ କେହି ଜାଣିନାହାନ୍ତି। ସମସ୍ତେ ଯେତେବେଳେ ଜାଣିବେ ଏଠି ବିରିୟାନୀ ଦୋକାନ ଅଛି, ନିଶ୍ଚୟ ଖାଇବାକୁ ଆସିବେ।" ତୃତୀୟ ଦିନ ଗୋଟେ ଖରଗୋଶ ଆସିଲା। ସେ କହିଲା, "କିଛି ଖାଇବା ମିଳିବ?" ହଳଦୀ କହିଲା, "ହଁ, କାହିଁକି ମିଳିବନି? ଏସବୁ ତ ତୁମମାନଙ୍କ ପାଇଁ ଦୋକାନ ଖୋଲା ହେଇଛି।" ହଳଦୀ ପାଖରେ ଥିବା ବେଞ୍ଚକୁ ସଫା କରି ଆଉ ଖୁସି ହେଇ ଖରଗୋଶକୁ ବିରିୟାନୀ ଖାଇବାକୁ ଦିଏ। ଖରଗୋଶ ବିରିୟାନୀ ଖାଇ ଆଶ୍ଚର୍ଯ୍ୟ ହୋଇ କହିଲା, "ବାଃ, ଏତେ ସ୍ୱାଦିଷ୍ଟ ବିରିୟାନୀ ମୁଁ କେବେ ଖାଇନଥିଲି। ଯାଉଛି, ମୁଁ ଜଙ୍ଗଲର ଯେତେ ସବୁ ବନ୍ୟଜନ୍ତୁ ଅଛନ୍ତି, ସବୁକୁ କହିବି।" ତାପରେ ଜଙ୍ଗଲର ସବୁ ପଶୁମାନଙ୍କ ଆଗରେ ବିରିୟାନୀ ବିଷୟରେ ଜଣାଏ। ତା କଥା ଶୁଣି ତାପରେ ଧୀରେ ଧୀରେ ହାତୀ, ବାନର, ହରିଣ ସବୁ ଆସିବା ଆରମ୍ଭ କଲେ। ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗେ। କିନ୍ତୁ ସଫଳତା ସହିତ ଆସିଲା ଗୋଟେ ବଡ଼ ସମସ୍ୟା। ପାଖରେ ଥିବା କାଉଡ଼ିଆ ଦୋକାନୀ କଳା କାଉ, ସେ ବହୁତ ଈର୍ଷା କରିବା ଆରମ୍ଭ କଲା। ସେ କଳା କାଉ ଭାବିଲା, ଏ ଦୁଇଟି ଛୋଟ ଚଢ଼େଇ କେମିତି ବିରିୟାନୀ ବିକି ସମସ୍ତଙ୍କର ମନ କିଣୁଛନ୍ତି? ହଉ, ଠିକ୍ ଅଛି, ତା କଥା ପରେ ବୁଝିବା। ଗୋଟେ ଦିନ ଲାଲି ଆଉ ହଳଦୀ ଘରେ ନଥିଲା ବେଳେ ଚୁପଚାପେ ଯାଇ ମସଲାରେ ଖରାପ ଜିନିଷ ମିଶାଇ ଦିଏ। ପରଦିନ ଗ୍ରାହକମାନେ ଖାଇ କହିଲେ, "ହୁଁ, ଛି ଛି, ଆଜି ବିରିୟାନୀ କିଛି ଭଲ ଲାଗୁନି। ଆଜି ସ୍ୱାଦ ଖରାପ କାହିଁକି?" ଏମିତି କହି ସମସ୍ତେ ବିରିୟାନୀ ଫୋପାଡ଼ି ଦେଲେ। ହଳଦୀ ଚିନ୍ତିତ ହୋଇ କହିଲା, "ନାଇଁ ତ, ଆମେ ଆଗରୁ ବିରିୟାନୀ ଯେମିତି ତିଆରି କରୁଥିଲୁ, ସେମିତି କରୁଛୁ। ଖରାପ କାହିଁ ହେବ?" ଲାଲି ସନ୍ଦେହ କରି ଭାବିଲା, ବୋଧେ ଏସବୁ କାମ କଳା କାଉର। ରାତିରେ ଦୁହେଁ ଲୁଚି ରହିଲେ ଏବଂ ଦେଖିଲେ କଳା କାଉ ଆସି ମସଲାରେ ଖରାପ ଜିନିଷ ମିଶାଉଛି। ଲାଲି ଚିତ୍କାର କରି କହିଲା, "ଆରେ କାଉ, କାଉ, ଧରୁ ଧରୁ ଧରୁ, ତାକୁ ଧରୁ, କାଉକୁ ଧରୁ।" ଏମିତି କହି ଧରିବାକୁ ଯାଆନ୍ତି। ଶେଷରେ କଳା କାଉକୁ ଧରି କହିଲେ, "ଆରେ କାଉ, ଏସବୁ କ'ଣ ପାଇଁ କରୁଛୁ? ଯାହା ସବୁ କରୁଛୁ ଠିକରେ କରୁନୁ। ଚାଲ, ରାଜାଙ୍କ ପାଖକୁ ଯିବା। ରାଜା ତତେ ଦଣ୍ଡ ଦେବେ।" ଏମିତି କହି ରାଜାଙ୍କ ପାଖକୁ ନବା ସମୟରେ ଜଙ୍ଗଲର ସବୁ ପଶୁମାନେ ଆସିଗଲେ। ସବୁ ପଶୁମାନଙ୍କ ଆଗରେ କଳା କାଉ ଲଜ୍ଜିତ ହୋଇ କହିଲା, "ମୋତେ କ୍ଷମା କର, ମୁଁ ଈର୍ଷାରେ ଏସବୁ କରୁଥିଲି।" ହଳଦୀ ମୃଦୁ ସ୍ୱରରେ କହିଲା, "ତୁମେ ଭୁଲ କରିଛ, କିନ୍ତୁ ବିରିୟାନୀ କେମିତି ତିଆରି ହୁଏ ଶିଖିବା ଦରକାର ଥିଲା।" ଲାଲି କହିଲା, "ହଉ, ଠିକ୍ ଅଛି, ଆସ, ତୁମେ ମଧ୍ୟ ଆମ ସହିତ କାମ କର।" କଳା କାଉ ଆଶ୍ଚର୍ଯ୍ୟ ହୋଇ କହିଲା, "ସତରେ ମୁଁ କାମ କରିବି?" ସେହି ଦିନରୁ ତିନି ଜଣ ମିଶି ଦୋକାନ ଚଲାଇଲେ। ଦୋକାନ ଆହୁରି ବଡ଼ ହେଲା। ଶେଷରେ ଜଙ୍ଗଲର ସବୁଠାରୁ ପ୍ରସିଦ୍ଧ ବିରିୟାନୀ ଦୋକାନ ନାମରେ ନାମିତ ହେଲା।